ଆଜି ମୋ ପାଖକୁ ଆସିଥିଲେ ମୋ ଭଉଣୀ, ଭେଣେଇ, ପିଇସି ଆଉ ତା ଝିଅ ଆଉ ମୋ ବାଇଆ। ଚାଲନ୍ତୁ, ତାଙ୍କୁ welcome କରିନେବା। ଆଇୟା, କମ୍ କମ୍, welcome welcome. କେମିତି ଲାଗିଲା ଟ୍ରାଭେଲ? କବିତା ହସୁଛି, କବିତା କିଛି କହିପାରୁନି। ଦୀର୍ଘ 30 ଘଣ୍ଟାର ଟ୍ରାଭେଲ୍ ପରେ ସମସ୍ତେ ଆସିକି ଫାଇନାଲି ମୋ ପାଖରେ ପହଞ୍ଚି ଯାଇଥିଲେ। ତାପରେ ସମସ୍ତେ ଫ୍ରେଶ୍ ହେଇକି ଖାଇ ପିଇ ସାରିଲା ପରେ ଘରୁ ଯାହା ବି ଜିନିଷ ସବୁ ନେଇକି ଆସିଥିଲେ, ଆମେ ତାପରେ ଅନବକ୍ସିଂ କରିନେଇଥିଲୁ। ଦେଶୀ ନାଲି ଚୁଡ଼ା, ବାରି ନଡ଼ିଆ, ରାଶି ଆଉ ମୁଁ ଖାଇନଥିଲି 4 ବର୍ଷ ହେଲାଣି ଚଣା ଛୁଇଁ। ଏହା ଅଛି ଲିଆ ବଡ଼ି, ଏଇଟା ହଉଛି ଶିମ୍ବ ମଞ୍ଜି। ମଟର ଛଣା। ଆଉ ସବୁ ମାମା ପଠେଇଛ ନା ଚିନି? ଚିନି। ଆରେ, ସେ ପଠେଇଛି ନେଇଯିବ, ଏଇଟା। କାକରା ପିଠା ଟିକେ କରିକି ଖୁଆନ୍ତି। ବିରି। ଚାଉଳ ଚୁନା ଆର ସଣ୍ଡେରେ ପ୍ରୋଗ୍ରାମଟା ହବ। ସୁଜି। ଚାଉଳ ଚୁନା। ଚାଉଳ ଚୁନା ମାମା କଣ ପାଇଁ ପଠେଇଛି? ଗୋଟେ ସେ ଯୋଉ ତମେ ମୁଁ କହିଛନ୍ତି ଯେ ମଣ୍ଡା କରିଦବ ଆଉ ସୁଜି ଦେଇଛନ୍ତି ଟିକେ କାକରା କରିଦବ। ତ କହିଛନ୍ତି ସେ ଚାଉଳ ଚୁନାରେ ମଣ୍ଡା ଟିକେ କରିକି ଆଉ ଟିକେ ଯୋଉ ବରା ଟିକେ, ଇଟିଲି ଟିକେ ଏମିତି କରିଦବ। କରିଦେଇକି ସବୁ ଖୁଆଇଦବା ଆଉ, ନା କଣ ଭାଇଆ? ପୁରୀ ଫେଣି। ମାମା ପଠେଇଥିଲେ ଘର ରନ୍ଧା ନଡ଼ିଆ ତେଲ। ଆଉ ଏଇଠି ବଳିଆ ଭାଇଙ୍କ ମାମା ପଠେଇଥିଲେ ବାରି ଶିମ୍ବ, ଛଣା ସେଉ। ମୁଢି ମୁଆଁ, ଏଇଟା ଦେଶୀ ମିକ୍ସଚର। ଏଇଟା ବେଷ୍ଟ ଜିନିଷ। ଯୋଉଟା ସାରକୁ ଭଲ ଲାଗେ ଆଉ ପଖାଳ ଭାତରେ ଖାଇବାକୁ ବି ବହୁତ ବଢିଆ। ଆଉ ଏଇଟା ପୁରା ବେଷ୍ଟ ଜିନିଷ। କାଲାକାନ। ଆଉ ଏଇଟା ତ ସମସ୍ତଙ୍କର ଫେଭରାଇଟ, ନା ଭାଇଆ? କଣ ଏଇଟା? ତମ ପାଇଁ କଣ ଅଛି? ସଜନା ଛୁଇଁ। ଏଇଟା କଣ? ଦେଶୀ ଛୁଇଁ। ନମକିନ୍। ଏଇ ଜିନିଷଟା କିଛି ଜଣଙ୍କୁ ଜଣା ଥାଏ ନଥାଏ, ଫିର୍ ବି ମୁଁ କହିଦେଉଛି, ଏଇଟା ହେଉଛି କରଡ଼ି ଆଉ ହେଣ୍ଟୁଆ, ଯେଉଁଟାକି ସମ୍ବଲପୁର ସାଇଡ଼୍ରେ ମିଳେ। ଆରିସା ପିଠା, ଗଣ ସୋରିଷ ତେଲ। ଆଉ ମୋ ଭାଇ ଯାଇଥିଲା ୟୁପି, ସେଠୁ ମୋ ପାଇଁ ଓମକାଳେଶ୍ୱରରୁ ପ୍ରସାଦ ନେଇକି ଆସିଥିଲା। ଆଉ ଏତେ ସାରା ଜିନିଷ ବୋହିବାର ଲୋକଟି ହଉଛନ୍ତି ଇଏ। କୁଲିଟି କିଏ? କୁଲିଟି ହଉଛନ୍ତି ଇଏ। ଏବେ ତ ସରିଯାଇଛି ଅନବକ୍ସିଂ। ଏମିତି ତମେମାନେ ସମସ୍ତେ ଓଡ଼ିଶାରୁ ଆମ ପାଇଁ ଖାଇବା ସବୁ ନେଇକି ଆସୁଥାଅ ଆଉ ଆମେ ଖାଇକି ଟିକେ ମନ ଖୁସି କରିଦେଉ। ଯଦି ଭିଡିଓଟି ଭଲ ଲାଗିଥିବ, please like, share and subscribe.